এই ভিডিଓ ଯେ ଆପଣମାନେ ଦେଖୁଛନ୍ତି ଏଇଟା ଗୋଟେ ଚ୍ୟାଲେଞ୍ଜର ଭିଡ଼ିଓ। ଏମିତି ସେମିତି ଭିଡ଼ିଓ ନୁହେଁ, ଏଇଟା ଗୋଟେ ଚ୍ୟାଲେଞ୍ଜର ଭିଡ଼ିଓ। ଆପଣମାନେ ଯେ ଦେଖୁଛନ୍ତି ଖାଇବା ଭିଡ଼ିଓ ନୁହଁ, ଜମା ନୁହଁ। ଏଇଟା ଆମ ଭଉଣୀ ଚ୍ୟାଲେଞ୍ଜ ଦେଇଥିଲା। ଆପଣମାନେ ଦେଖନ୍ତୁ ଲାଷ୍ଟ ଯାଏଁ। ମୁଁ ଚ୍ୟାଲେଞ୍ଜ ଜିତିଲି କି ନାହିଁ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜି ଥିଲା ଶନିବାର ଯେହେତୁ ମୋ ଭଉଣୀ ବିନା ପିଆଜ ରସୁଣ ଖାଏ, ତ ସେଥିପାଇଁ କହିଲା ତୁ ତ ଭିଡ଼ିଓ କରୁଛୁ, ଭିଡ଼ିଓ ଦେଖୁଛୁ ଖାଇବା ଭିଡ଼ିଓ, ତ ମୋ ପାଇଁ ଆଜି ଗୋଟେ ରେସିପି ବନା। ମୁଁ କହିଲି ଠିକ୍ ଅଛି, ଏଇଟା ଗୋଟେ କଥା, ରେସିପି ବନେଇ ପାରିବିନି, କିନ୍ତୁ ରେସିପି ବନେଇବୁ, କିନ୍ତୁ ବିନା ପରିବାରେ। ମୁଁ ଭାବିଲି କ'ଣ ବିନା ପରିବାରେ? ହଁ, ମୁଁ କହିଲି ହଉ ଠିକ୍ ଅଛି। ଭାବି ସାରିଲା ପରେ, ବହୁତ ଭାବିଲା ପରେ, କିନ୍ତୁ ଆଳୁରେ ଖାଇବୁ? ସେ କହିଲା ହଉ ଠିକ୍ ଅଛି। ମୁଁ ବନେଇଲି। ଭିଡ଼ିଓ ଚକ୍କରରେ ଦେଖନ୍ତୁ ମୋର ପୋଡ଼ି ବି ଗଲା। ଏପଟେ ତାକୁ ଖାଇବାକୁ ବନେଇକି ଦେବି, କିନ୍ତୁ ମୋ ତରକାରୀ ବି ଅଧା ପୋଡ଼ିଗଲାଣି। ତ ଆପଣମାନେ ଦେଖନ୍ତୁ ଲାଷ୍ଟ ଟାଇମ୍ ଭିଡ଼ିଓ, ଆଉ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ମୁଁ ବନେଇଥିଲି ଆଳୁ ଦହି। ତ ଆପଣମାନେ ଦହିକୁ କେବେ ଡାଇରେକ୍ଟ ତରକାରୀରେ ପକାଇବେନି, ତା ସହିତ ବେସନ ଗୋଳେଇକି ପକାଇବେ। ଯେ ଭୁଲ ମୁଁ କଲି ଆପଣମାନେ କରିବେନି।